ଉପରେ ବେଫିକର ଚାଲିଛି ବେଆଇନ ଇଟାଭାଟି। ସବୁ ଦେଖିବି ଚୁପ ପ୍ରଶାସନ, ଅଭିଯୋଗ ପରେ ବି କାହିଁକି ହେଉନାହିଁ ଆକ୍ସନ। ବନ୍ତ ତହସିଲ ଅନ୍ତର୍ଗତ ଗୋପୀନାଥପୁର ମୌଜାର ପ୍ୟାରିମୋହନ ସିଂଙ୍କ ନାମରେ ଥିବା ମୂଲ୍ୟବାନ ଜଗନ୍ନାଥ ଜମିରେ କରାଯାଇଛି ବେଆଇନ ଇଟାଭାଟି, ଫଳରେ ବାୟୁ ପ୍ରଦୂଷଣ ସହ ନାନା ସମସ୍ୟା ଦେଖାଦେଉଛି। ଏନେଇ ସ୍ଥାନୀୟ ଅଧିବାସୀ ବାରମ୍ବାର ଅଭିଯୋଗ କରିଆସୁଥିଲେ ବି କେହି କିଛି ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି। ତହସିଲଦାର ଓ ମାଫିଆଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଜଗନ୍ନାଥ ଜମିରେ ଇଟା ଭାଟି କରି ଦଲାଲ ହାତକୁ ଟେକି ଦିଆଯାଇଛି ଓ ସେହି ସ୍ଥାନରେ ଚିମିନି ଭାଟି ନିର୍ମାଣ କରାଯାଇ ବେଆଇନ ଭାବେ ଖୁଲମଖୁଲା ଇଟା ପୋଡ଼ି ବିକ୍ରି କରାଯାଉଥିଲା ବେଳେ ସ୍ଥାନୀୟ ପ୍ରଶାସନ ସବୁ ଦେଖି ନ ଦେଖିବା ଏକ ନୂଆ ଜନ ଆନ୍ଦୋଳନ ସୃଷ୍ଟି କରିବ ବୋଲି ଚର୍ଚ୍ଚା ହେଉଛି। ତାଡ଼ିକି ଆମ ଘର ଘର ପାଖରୁ ତାଡ଼ି ନେଇଗଲେଣି, ଆମ ଘର କିଛି ଦିନ ପରେ ଆମକୁ ସେଠି ଗଳି ପଡ଼ିବ। ସେପଟେ ତ ବାଲି ଘାଟ କରି ସେପଟ ସିଏ ତାଡ଼ିଲେଣି, ଏପଟେ ଇଟା ଇଏ କରିକି ତାଡ଼ିଲେଣି, ଆମେ ଆଉ ରହିପାରିବୁ କେମିତି? ଆମର ଅଭିଯୋଗ କେମିତି ଆମେ ଟିକେ ରହିବୁ, ଆମ ପାଇଁ ଟିକେ ବ୍ୟବସ୍ଥା କରାଯାଉ। ଏଇ ତ ହଇରାଣ ହେଉଛୁ, ଆଉ ଛୁଆ ବେମାର ପଡ଼ୁଛନ୍ତି, ଆଉ ଆମେ ନିଶ୍ୱାସ ଫିଶ୍ୱାସରେ ନେବା ପାଇଁ ହଇରାଣ ହେଉଛୁ। ଗରମର ଶୋଇ ହେଉନି, ରାତିରେ ଆମେ ଶୋଇପାରୁନୁ। ଆମର ଦାବି ହେଉଛି ଇଟା ଭାଟି କେମିତି ବନ୍ଦ ହେବ। ଘର ପୁରା ଏକଦମ ବାଡ଼ ପାଖରୁ ତାଡ଼ି ନେଇଯାଉଛନ୍ତି, ତାଙ୍କୁ କହିଲା ବେଳକୁ ସେ ମାରିମୁ ପିଟିମୁ ବୋଲି ଧମକଉଛନ୍ତି। ଆମେ ତ ଗରିବ ଲୋକ, କିଛି କରିପାରୁନୁ, ଖଟିନେ ଖାଇମୁ। ଆମ ଛେଳି ଗୁରୁ ବି ସୁଦ୍ଧା ସେ ଖାଲରେ ପଡ଼ିଯାଉଛନ୍ତି, ଗୁରୁ ବି ଖାଲରେ ପଡ଼ିଯାଇକି ମରିଯାଉଛନ୍ତି। ଆମକୁ ଗଭର୍ଣ୍ଣମେଣ୍ଟ ଗୋଟେ ଘର ଦେଇଛି ଯେ ହେନେ ଦେନେ କ'ଣ ହେଉଛି, ଆମକୁ ମାନେ ଦେଇକିରି ନଦେଲା ଭଳିଆ କାମ କରୁଛନ୍ତି, ଆମ କଥା ତ କେହି ବୁଝୁନାହାନ୍ତି। ଏହି ମୌଜରେ କୌଣସି ଇଟା ଭାଟି କରିବାକୁ ରାଜ୍ୟ ପ୍ରଦୂଷଣ ବୋର୍ଡ ବିଭିନ୍ନ ସମୟରେ ହୋଇଥିବା ଆବେଦନକୁ ଖାରଜ କରିଥିଲେ ବି ଏହି ସ୍ଥାନରେ ଇଟା ଭାଟି ଗଢ଼ି ଉଠିବା କେବଳ ବେଆଇନ କାର୍ଯ୍ୟ ନୁହେଁ, ସ୍ଥାନୀୟ ଜନବସତିକୁ ନଦୀ ଆଁ ଭିତରକୁ ଠେଲି ଦେବାକୁ ମସୁଧା ହେଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ବାଲି ଗଭର୍ଣ୍ଣମେଣ୍ଟ ତାଙ୍କୁ ଲିଜ୍ ଦେଲା, ସେ ତ ସବୁ ପଦା ସହିତ ତାଡ଼ିକିରି ଯେଉଁ ଇଟା ଭାଟି ହେଇଛି ସେ ଖାଲ ପର୍ଯ୍ୟନ୍ତ ମିଶାଇଦେଲେ। ବର୍ତ୍ତମାନ ଇଟା ଖାଲକୁ ନଈ ଆମେ ବର୍ତ୍ତମାନ ଚାରିଗଡ଼ିଆ ଘର କରି ରହିଛୁ। 90 ମସିହା ବାତ୍ୟା ବେଳେ ଯଦି ପାଣି ଆସେ ଆଉ ଥରେ ଆମ ଘର ଦୁଆର ବି ରହିବନି। ଗଭର୍ଣ୍ଣମେଣ୍ଟ ଯେଉଁ ଇନ୍ଦିରାବାସ ଖଣ୍ଡେ ଖଣ୍ଡେ ଆମକୁ ଦେଇଛି ସେ ଆମ କାନ୍ଥ ମୂଳରୁ ମାଟି ତଡ଼ା ହେଇଯାଉଛି। ସବୁ ମାନେ ନିଶ୍ୱାସ ପ୍ରଶ୍ୱାସ କାଶ ମାସ ହେଉଛି ଛୁଆଙ୍କର, ଆମର ବେମାରିଆ ଲୋକ ବୁଢ଼ାବୁଢ଼ୀ ଅଛନ୍ତି, ସେମାନେ ନିଶ୍ୱାସ ପ୍ରଶ୍ୱାସ ନେବାକୁ ଅସୁବିଧା ହେଉଛି। ଛୋଟ ଛୁଆଙ୍କର ଏଇସବୁ କୋଇଲା ଗ୍ୟାସ୍ର କ'ଣ ବେମାର ହୁଏ ଗଭର୍ଣ୍ଣମେଣ୍ଟ କ'ଣ ଜାଣିନି? ସେଗୁଡ଼ା ସବୁ ଇଟା ମାଟି ବନ୍ଦ ହେଲେ ଆମେ ଟିକେ ଶାନ୍ତିର, ଆମେ ଖାଉ କି ନ ଖାଉ ଆମେ ଶାନ୍ତିର ଟିକେ ନିଶ୍ୱାସ ନେଇପାରିବୁ ଏଠୁ। ସାରା ବିଶ୍ୱରେ ପରିବେଶ ପାଇଁ ଗ୍ଲୋବାଲ ୱାର୍ମିଂ ଚିନ୍ତାର କାରଣ ହୋଇଥିଲା ବେଳେ ଏହି ଅଞ୍ଚଳରେ ଦିନ ରାତି ଇଟା ଭାଟି ଚାଲୁଥିବାରୁ ସ୍ଥାନୀୟ ଅଧିବାସୀ ଗ୍ରୀଷ୍ମ ଉତ୍ତାପ ଅଧିକରୁ ଅଧିକ ଅନୁଭୂତ କରୁଛନ୍ତି। ଏହି ଘଟଣାକୁ ନେଇ ବନ୍ତ ତହସିଲଦାର ଅଙ୍କିତା ବାରିଙ୍କ ପ୍ରତିକ୍ରିୟା ନେବାକୁ ଯାଇଥିଲା ବେଳେ ସେ କ୍ୟାମେରା ସାମ୍ନାରେ କିଛି ନ କହି ପରୋକ୍ଷରେ କହିଛନ୍ତି, ଆମେ ଏହି ବିଷୟରେ ସ୍ଥାନୀୟ ଆରଆଇଙ୍କୁ ଅବଗତ କରୁଛୁ, ସେ ଏନେଇ ସଠିକ୍ ତଥ୍ୟ ପ୍ରଦାନ କଲେ ଆମେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ବୋଲି କହିଛନ୍ତି। ବେଆଇନ ଇଟାଭାଟିକୁ ନେଇ ସ୍ଥାନୀୟ ତହସିଲ ପ୍ରଶାସନ ଯଦି କୌଣସି ଠୋସ୍ ପଦକ୍ଷେପ ନ ନିଅନ୍ତି, ଜଗନ୍ନାଥ ଜମି ନକ୍ସାରୁ ଲୋପ ପାଇବା ସହ ସ୍ଥାନୀୟ ଅଧିବାସୀ ନିଜର ବାସସ୍ଥାନ ହରାଇବେ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନାର ବିଷୟ ପାଲଟିଛି। ଭଣ୍ଡାରୀପୋଖରୀରୁ ସତ୍ୟଜିତ ନାୟକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।